ସମସ୍ତଙ୍କୁ ୱେଲକମ୍ କରୁଛି ଗାଇସ୍ ଜିରୋ ଟୁ ହିଂ ହିରୋ ବନିବା ଇଂଲିଶ ଲର୍ଣ୍ଣିଂ ସେସନରେ ଆଜିର ପ୍ରଥମ ଦିନ ଗାଇସ୍ ଧ୍ୟାନ ରଖି ଦେଖନ୍ତୁ ଆପଣମାନେ ପ୍ରଥମେ ଆଜି ଏମିତି ଜିନିଷ ଶିଖିବା ଯୋଉଟାକି ଆପଣମାନେ ସବୁଦିନେ କରୁଛନ୍ତି ହଁ କିଛି ଜାଣିଛନ୍ତି ବେଳେବେଳେ କନଫ୍ୟୁଜ୍ ହଉଛନ୍ତି ଆମେ ଏଇଟାକୁ କେମିତି କହିବା ତ ସେ କନଫ୍ୟୁଜନଟା ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ କନଫ୍ୟୁଜନ ଆଉ ରହିବା ନାହିଁ ବହୁତ କିଛି ଥାଏ ଗାଇସ୍ ସମସ୍ତେ ଜାଣିଛନ୍ତି ଆମେ ତ ସବୁଦିନେ ସକାଳେ ଉଠୁଛୁ ଦାନ୍ତ ଘଷୁଛୁ ବ୍ରସ୍ କରୁଛୁ ତାପରେ ସାରା ମୁହଁ ଧୋଉଛୁ ଓଲଟା ପଲଟା ହେଇଗଲା କି ତାପରେ ପୁଣି ଟଏଲେଟ୍ରେ କାମ ସାରୁଛୁ ସେଇଟା ଇଂଲିଶରେ କହିବି କହିବା ତାପରେ ମୁଁ କ'ଣ କରେ ନା ଅଧଘଣ୍ଟା ଖଣ୍ଡେ ଟିକେ ୟୋଗା କରୁଛି ମଝିରେ ଗରମ ପାଣି ଟିକେ ପିଉଛି ପିଏ ମାନେ ଏଇଟା କ'ଣ ପିଉଛି ମାନେ କ'ଣ ପିଏ ସବୁଦିନିଆ କାମ ମୋର ମୁଁ ସବୁଦିନେ ପିଏ ତାପରେ ସାର୍ ମୁହଁଟାକୁ ଭଲ କିନା ଧୁଏ ତାପରେ ଟାୱେଲରେ ମୁଁ ହାତ ପୋଛେ ତାପରେ କଣ କରୁଛି ନା ତାପରେ ସାର୍ ଟିକେ ଗରମା ଗରମ ଚା ଟିକେ ପିଏ ପିଇଲା ପରେ ଅଳ୍ପ ଟିକେ ବ୍ରେକଫାଷ୍ଟ ନିଏ ତାପରେ ସାର୍ ଡ୍ରେସ୍ ଫ୍ରେସ୍ ପିନ୍ଧିକି ମୁଁ ଅଫିସ ଏତେ ଜଲ୍ଦି କାଇଁ ଅଫିସ ଯିବି ଆହୁରି କଣ କାମ ଅଛି କରିବି ନା ଗାଇସ୍ କଥାଟା କହିଲା ବେଳକୁ ତମ ଟକ ଟକ କହିକି କହିଗଲି କିନ୍ତୁ ଏସବୁ କାର୍ଯ୍ୟକୁ ଆମେ ସତରେ ମାନେ ଆମେ ଇଂରାଜୀରେ କିପରି ଏକ୍ସପ୍ରେସ କରିବା ମୁଁ କହୁଛି ଗାଇସ୍ କିପରି କିଛି ସେଣ୍ଟେନ୍ସ ମୁଁ ଆଜି କହିବି ଯୋଉଟାକି ଆପଣମାନେ ଏଇଟାକୁ ଧ୍ୟାନର ସହ ସବୁ ଜିନିଷ ଗୋଟିଏ ନୋଟବୁକ୍ରେ ନୋଟ୍ ଡାଉନ୍ କରିନେବେ ଏତିକି ରିକ୍ୱେଷ୍ଟ ଆସନ୍ତା କାଲି ଆପଣ ଯେମିତି ସକାଳୁ ଉଠିବେ ଏଇ ଯୋଉ ସେଣ୍ଟେନ୍ସ ଗୁଡାକ ଆପଣ ନିଜେ କହିବେ ତେଣୁ ଡେରି ନ କରି ଏବେ ଚାଲନ୍ତୁ ଆମ ଲେସନ୍ ପ୍ଲାନ୍ଟି ଷ୍ଟାର୍ଟ କରିବା ଧ୍ୟାନର ସହ ଦେଖିବେ ସାଙ୍ଗମାନଙ୍କୁ ଭିଡିଓଟି ସେୟାର କରିବେ କାରଣ ସେମାନେ ମଧ୍ୟ ଶିଖିବେ ଆପଣ ଶିଖନ୍ତୁ ସମସ୍ତେ ଶିଖିଲେ ଗାଁ ସମସ୍ତେ ଖୁସିରେ ରହିବେ ଚାଲନ୍ତୁ ଆଗକୁ ଯିବା ଫ୍ରେଣ୍ଡସ୍ ଏବେ ଆମେ ଆମର ଡେଲି ରୁଟିନ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କିଛି ଜିନିଷ ଲେଖିଛି ଚାଲନ୍ତୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା ଏଠି ପ୍ରଥମେ ଲେଖା ହେଇଛି ଗାଇସ୍ ଅନ୍ ୱିକ୍ ଡେଜ୍ ୱିକ୍ ଡେଜ୍ ଆଇ ୱେକ୍ ଅପ୍ ଆଟ୍ 5 ଇନ୍ ଦ ମର୍ଣ୍ଣିଂ ଆଉ ମାନେ କଣ ୱିକ୍ ଡେଜ୍ ମାନେ କଣ କହିଲେ ସୋମବାରରୁ ଶୁକ୍ରବାର ଆକୁ ଆମେ ୱିକ୍ ଡେଜ୍ କହୁଛୁ ୱିକେଣ୍ଡ୍ସ ମାନେ ଆପଣ ଜାଣିଛନ୍ତି ସାଟରଡେ ସନ୍ଡେ ବଟ୍ ସନ୍ଡେଟା ଆକ୍ଚୁଆଲି ୱିକ୍ର ଆରମ୍ଭ ସାଟରଡେକୁ ୱିକେଣ୍ଡ୍ କୁହାଯାଏ ତ ସେଦିନ ଓବିଅସ୍ଲି ଛୁଟି ଫୁଟି ଥାଏ ଆମେ ଟିକେ ଡେରି କରୁ କିନ୍ତୁ ୱିକ୍ ଡେଜ୍ ମାନେ ଜେନେରାଲି କୁହାଯାଏ ସୋମବାରରୁ ଶୁକ୍ରବାର ଅନ୍ ୱିକ୍ ଡେଜ୍ ଆଇ ୱେକ୍ ଅପ୍ ଆଟ୍ 5 ଇନ୍ ଦ ମର୍ଣ୍ଣିଂ ଦାଟ୍ ମିନ୍ସ ମୁଁ ମାନେ ଜେନେରାଲ ୱିକ୍ ଡେଜ୍ରେ ସକାଳ 5ଟାରେ ଉଠେ ତ ଭାବିଲେ ଆପଣ ସକାଳ 5ଟାରେ ଉଠୁଛନ୍ତି ସବୁଦିନ ରେଗୁଲାର ୱାର୍କ ସେଇଟା ସେଇ ଯୋଗୁଁ ସାର୍ ଆଇ ୱେକ୍ ଅପ୍ ହେଇଗଲା ଏଇ ୱେକ୍ ଅପ୍ ଜାଗାରେ ମଧ୍ୟ ଆଉ ଗୋଟେ ସେଣ୍ଟେନ୍ସ ଆପଣ ୟୁଜ୍ କରିପାରିବେ ଦାଟ୍ ଇଜ୍ କଲ୍ ଆଇ ଗେଟ୍ ଅପ୍ ୱେକ୍ଅପ୍ ଜାଗାରେ ମୁଁ ଏଠି ଲେଖିଦଉଛି ଆପଣ ଆଉ ଗୋଟେ ସେଣ୍ଟେନ୍ସ ୟୁଜ୍ କରିପାରିବେ ଦାଟ୍ ଇଜ୍ କଲ୍ ଆସ୍ ଗେଟ୍ ଅପ୍ ଆପଣ ହେଇଗଲା ଉଠିଲେ ତାପରେ ଗାଇସ୍ ଆପଣ ଉଠି ସାରିଲା ପରେ ଭାବନ୍ତୁ ଆପଣ ଏଇଟା କଣ ଡେଲି ଜିନିଷଟା କହିବେ ଏବଂ ମୁଁ କହୁଛି ଗାଇସ୍ ଆପଣ ଯାହା କରିବେ ସେଇଟା କହିବେ ଆପଣ ପ୍ରାକ୍ଟିକାଲି କହିବେ ନୋଟ୍ ଡାଉନ୍ କରିଦିଅନ୍ତୁ ଖାତାରେ ଏଇଟାକୁ ଏଇଟା ପ୍ରାକ୍ଟିକାଲି କହିବେ ଚିନ୍ତା କରୁ ନହେଲେ ସେଇ ଟାଇମ୍ରେ ଖାତାଟା ଆଣିକିନା ଟିକେ କହିଦେବେ ପାଖରେ ଖାତାଟା ରଖିଦେବେ ଉଠିଲା ମାତ୍ରେ କାଗଜଟା ବାହାର କରି ଟିକେ କହିଦେବେ ସୋ ତାପରେ କଣ ସାଙ୍ଗେ ଶୁଣିବେ ନାଓ ତା ମାନେ ଏଇଲା ମୁଁ ଉଠି ସାରିଛି ମାନେ ମୁଁ ଆପଣ ଆଖି ଖୋଲିଦେଲେଣି ବେଡ୍ରୁ ଉଠିଗଲେ ନା ଆଖି ଖୋଲିଦେଲେ ଆହା କଟ ଅପ୍ ନାଓ ଏବଂ ଯେତେବେଳେ ଆପଣ ବେଡ୍ରୁ ଉଠୁଛନ୍ତି ମାନେ ଆମେ କଣ ଆଖିଟା ଖୋଲିଲା ବେଳେ ମାନେ ଉଠିଗଲୁ ତାପରେ କଣ ବେଡ୍ରୁ ତ ତଳକୁ ଉଠେଇବୁ ନା ଓହ୍ଲଉଛୁ ନା ଦାଟ୍ ଇଜ୍ କଲ୍ ଆଇ ଆମ୍ ଗେଟିଂ ଅଫ୍ ଦ ବେଡ୍ ଗେଟିଂ ଅଫ୍ ଗୋଟେ ନିଶ୍ଚିତ ଆ ବିଷୟରେ ଟେନସନ୍ ନିଅନ୍ତୁ ଆପଣ ଏସବୁ ମନେ ରଖନ୍ତୁ ଆଉ ମାନେଟା ମୁଁ କହିଥିଲି ଯେ ଆପଣ ମାନେ ଆଖି ଖୋଲିକିନା ତ ବେଡ୍ରୁ ଓହ୍ଲଉଛନ୍ତି ଦାଟ୍ ପୋଜିସନକୁ ଆମେ କହୁ ଗେଟିଂ ଅଫ୍ ଦ ବେଡ୍ ତାପରେ ସାର୍ ଆପଣ ଜେନେରାଲି କଣ କରନ୍ତି ଜେନେରାଲି ଆଇ ପ୍ରେ ଟୁ ଗଡ୍ ସକାଳୁ ସକାଳୁ ଆମେ ଟିକେ ଠାକୁରଙ୍କୁ ଟିକେ ନମସ୍କାର କରୁ କାରଣ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯାହା ହଉ ଏତେ ଭଲ ଜୀବନଟା ଦେଇଛନ୍ତି ସାର୍ ଆମ ଭିଡିଓ ଟିକେ ଟିକେ ଆମେ ଦେଖୁଛୁ ନାଇଁ ମୁଁ ଆପଣମାନଙ୍କୁ ଶିଖଉଥିବାର ସତରେ ମୁଁ ଧନ୍ୟ ମନେ କରୁଛି ତ ଭଗବାନ ବି ଏମିତି ଗୋଟେ ଅପସନ୍ ଦେଇଛନ୍ତି ଆପଣମାନଙ୍କୁ କିଛି ସର୍ଭିସ ଦେଇପାରୁଛି ତ ଆପଣ ଭଗବାନଙ୍କୁ ଆମେ ସକାଳୁ ଜେନେରାଲି ଟିକେ ନମସ୍କାର କରୁ ଗୋଟେ ଭଗବାନଙ୍କୁ ଧନ୍ୟବାଦ ଆପଣଙ୍କୁ ଆଇ ପ୍ରେ ଟୁ ଗଡ୍ ନମସ୍କାର କଲେ ତାପରେ ଗାଇସ୍ ବେଳେବେଳେ ଭାବନ୍ତୁ ଆପଣ ଟିକେ ଚାହୁଁଛନ୍ତି ଘଣ୍ଟା ଦେଖେଇବାରେ ଟାଇମ୍ କେତେଟା ହେଲା ଜେନେରାଲି ଆମେ ସକାଳୁ ଭାବୁ ଉଠିଲା ପରେ ଟିକେ ଘଣ୍ଟାକୁ ଚାହୁଁ ଯେ ସମୟ କେତେ ହେଲା ସେଇ ଅନୁସାରେ ଆମେ ଡେ ପ୍ଲାନିଂଟା କରିବୁ ତ ସେଇ ଜାଗାରେ ଆମେ ତ କଣ କହୁ ୱାଟ୍ସ ଦ ଟାଇମ୍ ରାଇଟ୍ ନାଓ ଏଇଟା ସବୁ ଡେଲି ରୁଟିନ୍ ବଟ୍ ଡେଲି ରୁଟିନ୍ରେ ମୁଁ କହୁଛି ଭାବନ୍ତୁ ଆପଣ ଆସନ୍ତାକାଲି ସକାଳୁ ଉଠିଲେ ତ ଉଠିଲା ପରେ ଆପଣ ଏଇସବୁ କାର୍ଯ୍ୟ କରୁଛନ୍ତି ପ୍ରଥମେ କଣ ଆପଣ କହିଲେ ଆଇ ଗେଟ୍ ଅପ୍ ଆଉ ୱେକ୍ ଅପ୍ ଆଟ୍ 5 ଇନ୍ ଦ ମର୍ଣ୍ଣିଂ ଜେନେରାଲି ମୁଁ ସକାଳ 5ଟାରେ ଉଠେ ଏଇଟା କଣ ଡେଲି ଆକ୍ସନ୍ ତାପରେ ଆସି କଣ କହିଲେ ଆପଣ ଉଠିଗଲା ପରେ କହିଲେ ମୁଁ ହଁ ଉଠିଲି ମୁଁ ଏଇଲା ବେଡ୍ରୁ ଓହ୍ଲଉଛି ତାପରେ ଠାକୁରଙ୍କୁ ନମସ୍କାର କରି ଭାବିଲେ ଟାଇମ୍ କେତେ ହେଲାଣି ଟାଇମ୍ କେତେ ହେଲାଣି ତାକୁ ଇଂଲିଶରେ କେମିତି କହିଲେ ୱାଟ୍ସ ଦ ଟାଇମ୍ ରାଇଟ୍ ନାଓ ଆନ୍ସର କଣ ହବ ଇଟ୍ସ 6:30 ଇଟ୍ସ 7
ଇଟ୍ସ 5:20 ଯାହା ଆପଣ ଅର୍ଥ ଫାଇଭ ଯାହା କହିବା କଥା ଆପଣ କହିବେ ତାପରେ ଗାଏସ୍ ବେଳେବେଳେ କଣ ହୁଏ କି ଗାଏସ୍ ବେଳେବେଳେ ଆମେ କଣ କହୁଣା ଇଏ ଗୋଟେ କଣ୍ଡିସନ ଆଉ ବେଳେବେଳେ ଗୋଟେ କଣ୍ଡିସନ ଆମେ ତ ଉଠିଯାଉ ଆଖିଟା ଖୋଲା ଥାଏ ବେଡ୍ରେ ପଡ଼ିଥାଉ ଯେମିତି ଆପଣ ଦେଖିଥିବେ ଏଇଟା ବହୁତ ଜାଗାରେ ହୁଏ କି ଆପଣଙ୍କର ଆଖି ଖୋଲି ଯାଇଥାଏ ମାନେ ୟୋର ଆଇଜ୍ ଆର୍ ଓପନ୍ କିନ୍ତୁ ଆପଣ ଟିକେ ଆଖିଟା ଖୋଲିବା ଯିବା ଟିକେ ତାକୁ ଧାମେଇ ଯାଇଥାନ୍ତି ତ ସେଇ ଜାଗାରେ ଆପଣ କଣ କହୁଛନ୍ତି ମାନେ ଆଖି ଖୋଲି ଦେଇଥିଲେ କିନ୍ତୁ ବେଡ୍ରୁ ଓହ୍ଲେଇ ନାହାନ୍ତି ସୋ ଆଇ ଷ୍ଟେ ଇନ୍ ବେଡ୍ ଫର୍ ଆବାଉଟ୍ 5 minutes ବିଫୋର୍ ଗେଟ୍ ଅପ୍ ଦାଟ୍ ମାନେ ଉଠିବା ପୂର୍ବରୁ ମୁଁ ଟିକେ ବେଡ୍ରେ ଷ୍ଟେ ଇନ୍ ବେଡ୍ ମାନେ ଟିକେ କଡ ଲେଉଟେଇବା ଏ ବେଡ୍ରେ ପଡି ରହିବା ମାନେ ଆଖି ଖୋଲି ଯାଇଛି ଫିର୍ ବି ଆପଣ ସେ ବେଡ୍ରୁ ଉଠୁନାହାନ୍ତି ସେ ବେଡ୍ରେ ଏମିତି ଚାହିଁଛନ୍ତି ସେଇ ସିଚୁଏସନ୍ରୁ ଆମେ ଇଂଲିଶରେ କହୁ ଆଇ ଷ୍ଟେ ଇନ୍ ବେଡ୍ ଫର୍ ଆବାଉଟ୍ 5 minutes 5-10 ଆପଣ ଯାହା କହିପାରିବେ ବିଫୋର୍ ଆଇ ଗେଟ୍ ଅପ୍ ଏଇଟା ଗୋଟେ ଡେଲି ସମସ୍ତେ ଏଗୁଡା କରନ୍ତି ତାପରେ ରାଇଟ୍ ଆଫ୍ଟର୍ ୱେକିଂ ଅପ୍ ଆଚ୍ଛା ଏଇଟା ଗୋଟେ ଭଲ କାମଟେ ଜେନେରାଲି ଆପଣମାନେ ଯଦି ଜାଣୁଥିବେ ଯେ ସକାଳୁ ମାନେ ଉଠି ଯାଉଛନ୍ତି କିନ୍ତୁ ଉଠିଲା ପରେ ପୁଣି ଆପଣ ବସି ପଡୁଛନ୍ତି ପୁଣି ବେଳେବେଳେ ଶୋଇ ପଡୁଛନ୍ତି ସେ ଯେ ଗୋଟେ ଛୋଟ କାମ କରିବେ ରାଇଟ୍ ଆଫ୍ଟର୍ ୱେକିଂ ଅପ୍ ମାନେ ଉଠିଲା ପରେ ଆଇ ଡ୍ରିଙ୍କ୍ ୱାର୍ମ ୱାଟର୍ ଓବିୟସ୍ଲି ଆଇ ଜାଗାରେ ଆପଣ ହିଁ ନିଜେ କରୁଛନ୍ତି ସେଥିରେ ଲେଖିଲେ କଣ ମୁଁ ଟିକେ ଉଷୁମ ପାଣି ପିଏ ଏଇଟା ପିଇଦେଲେ କଣ ଆପଣଙ୍କର ବଡିଟା ସାଙ୍ଗେ ସାଙ୍ଗେ ଯୋଉ ନିଦୁଆ ଲାଗେ ଏଇଟା ଫ୍ରେସ୍ ହେଇଯିବ ଆଉ ନିଦ ଲାଗିବ ତ ଏଇଟା ଗୋଟେ କାମ କରେ ଏଇଟା ଜେନେରାଲି ଲୋକମାନେ କରନ୍ତି ହଁ ମୁଁ ତା ଭିତରେ ବି ଅଛି ମୁଁ ବ୍ରସ୍ କଲା ପରେ ପିଏ ମୁଁ ଉଲ୍ଟା କରିଦେଇଛି ଆଗରୁ ପିଉଥିଲେ ଟିକେ ସେଡ୍ୟୁଲ୍ ଚେଞ୍ଜ କରିଛି ଜଣେ ସଜେସନ୍ କଲା ପରେ ବଟ୍ ଏଇଟା ହିଁ ଭଲ ଆକ୍ଟିଭିଟି ତାପରେ ତାପରେ ଆମେ ଜେନେରାଲି କହୁ ଆଇ ୱାଶ୍ ମାଇ ଫେସ୍ ଆଣ୍ଡ ବ୍ରସ୍ ମାଇ ଟିଥ୍ ମୁଁ ମୁହଁ ଧୁଏ ତାପରେ କଣ ଦାନ୍ତ ଘଷେ ଏଇ ଜିନିଷ ଗୁଡାକ ମୋର ଗୋଟେ ଛୋଟ ଜିନିଷ ହଉଛି ଗାଇଜ୍ ଆପଣ ଯେତେବେଳେ ମାନେ ଏ ଆକ୍ସନ୍ଟା କରୁଥିବେ ଏ ସେଣ୍ଟେନ୍ସଟା କହିବେ ଫର୍ ଏକ୍ସାମ୍ପଲ୍ ଏଇଟା କଣ ଡେଲି ଆଉ ଡେଲି ଏଇଟା କହିବେ କାରଣ ଗୋଟେ ଜିନିଷ ହଉଛି ଗାଏଜ୍ ଗୋଟେ ଜିନିଷ ଯଦି ସବୁଦିନେ କଲେ ତା ଇଫେକ୍ଟଟା ଆପଣଙ୍କ ଉପରେ ପଡିବ ଆଜି ଗୋଟେ ଦିନ ଭିଡିଓ ଦେଖିକି କାଲି ଯଦି ଏମିତି 8 ଦିନ 15 ଦିନ ପରେ ପୁଣି ଗୋଟେ ଭିଡିଓ ଦେଖିବେ ସେମିତି ହେଲା ହବନି ଆଜି ଯେଉଁ ଜିନିଷ ଷ୍ଟାର୍ଟ ହେଲା ଡେ ୱାନ୍ ଆରମ୍ଭ କଲୁ ଆମେ ଆପଣ ଜିନିଷଟା ଦେଖିଲେ ତାପରେ ସେ ଜିନିଷଟା ଡେଲି ଆପ୍ଲାଏ କରିବେ ତେଣୁକରି ମୁଁ ଏଠି କଣ ଲେଖିଲି ଆଇ ୱାଶ୍ ମାଇ ଫେସ୍ ଆଣ୍ଡ ବ୍ରସ୍ ମାଇ ଟିଥ୍ ମୁଁ ମୁହଁ ଧୁଏ ଦାନ୍ତ ଘଷେ ତ ଏଇ ଜିନିଷଟା ଆପଣ ତାର କାମଟା କରିବେ ସେ ଜିନିଷଟା କହିଦେବେ ଇଂଲିଶରେ କିଛି ଅସୁବିଧା ନାହିଁ କିଏ କାନ୍ଦେଇକି ଶୁଣୁନି କିଏ କଣ କହିଲା ଦେନ୍ ଆଇ ଫ୍ରେଶନ୍ ଅଫ୍ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ ଆପଣ ସକାଳେ ଯୋଉ ଟଏଲେଟ୍ ଯାଉଛନ୍ତି ଯାହା କରୁଛନ୍ତି ସେଇଟାକୁ ଆପଣ ଡେସ୍କ୍ରାଇବ୍ କରି କହିଦେବେ ତେଣୁକରି ଗୋଟେ ସେଣ୍ଟେନ୍ସରେ ଆମେ ଏକ୍ସପ୍ରେସ୍ କରିଦେଲେ ଆଇ ଫ୍ରେଶନ୍ ଅଫ୍ ଫ୍ରେଶନ୍ ଅଫ୍ ମାନେ ବାଲ୍ଟି କାମ ବୁଝିପାରିଲେ ନା ତାକୁ ଗୋଟେ ଲାଇନ୍ରେ ଆମେ କହିଦେଲେ ନିଶ୍ଚିତ କୁହାଯାଏ ଜେନେରାଲ ଇଂଗ୍ଲିଶ ତ ସବୁବେଳେ ଡାଉଟ୍ କୁହନ୍ତି ଏଇଟାକୁ ଆମେ ଇଂଲିଶରେ ମତେ ବହୁତ ପିଲା ପଚାରୁଛନ୍ତି ସାର୍ ଆମେ ଟଏଲେଟ୍ ସକାଳ ସକାଳ ଯାଉ ଇଂଲିଶରେ କଣ କହିବା ଆଇ ଫ୍ରେଶନ୍ ଅଫ୍ ଏପଟକୁ ଆସନ୍ତୁ ତାପରେ ଆସିଗଲା ଗୋଟେ ସେଣ୍ଟେନ୍ସ ଆସିଲା ଆଫ୍ଟର ଦାଟ୍ ଆଇ ଡୁ ୟୋଗା ଫର୍ ଏବାଉଟ୍ 5 minutes ଆପଣ ବେଳେବେଳେ କହୁଛନ୍ତି ପାଖାପାଖି ମୁଁ 45 minutes ଖଣ୍ଡେ ୟୋଗା କରେ ତା ଏକ୍ସପ୍ରେସନ୍ ହଉଛି ଫର୍ ଏବାଉଟ୍ ଫର୍ 45 minutes ଏବାଉଟ୍ ପାଖାପାଖି 45 minutes ୟୋଗା କରେ ତାପରେ ମୁଁ କିଛି ଏକ୍ସରସାଇଜ୍ କରେ ଆଫ୍ଟର ଦାଟ୍ ଆଇ ଡୁ ସମ୍ ଏକ୍ସରସାଇଜ୍ ବେଳେବେଳେ ଆପଣ ତାପରେ ଜିମ୍ କି ଯାଆନ୍ତି ତ ଆପଣ ଯଦି କହୁଛନ୍ତି ମୁଁ ତାପରେ ଜିମ୍ କି ଯାଏ ଆଫ୍ଟର ଦାଟ୍ ଆଇ ଗୋ ଟୁ ଦ ଜିମ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଯାହା ଆକ୍ସନ୍ କରୁଛନ୍ତି ସେଇ ଆକ୍ସନ୍ ଗୁଡା ଲେଖିଦେଲେ ତେଣିକି ଆପଣ ଏଇଟାକୁ ଆପଣଙ୍କ ସୁଇଟେବୁଲ୍ ଆକ୍ସନ୍ ଅନୁସାରେ ଆପଣ ୟୁଜ୍ କରିବେ ଜିମ୍ ଯାଉଛନ୍ତି ନା ସକାଳୁ ଏକ୍ସରସାଇଜ୍ କରୁଛନ୍ତି ନା ସାରି ଆପଣ ୟୋଗା କରୁଛନ୍ତି ସେଇ ଅନୁସାରେ ସେଣ୍ଟେନ୍ସ ଆପଣ ପଠେଇବେ ସରିନି ଯାଉଛନ୍ତି କୁଆଡେ ଆଉ ବି କାମ ଅଛି ଶିଖିବା ଚାଲନ୍ତୁ ଆଗକୁ ଆଉ ଗୋଟେ ସେଗମେଣ୍ଟ ନେଇକି ଆସି ଜେନେରାଲି ଆମେ ଦାନ୍ତ ଘଷୁ ଯେତେବେଳେ କଣ ପେଷ୍ଟ ଲଗାଉଛୁ ତାପରେ ବ୍ରସ୍ କରୁଛୁ ଯେତେବେଳେ ମାନେ ମୁହଁ ଧୋଇଲା ବେଳକୁ ଆମେ ମୁହଁରେ ପାଣି ମାରୁଛୁ ତ କୁଳୁକୁଳି କରୁଛୁ ଯେତେବେଳେ ଗାଧେଇବାକୁ ଯାଉଛୁ ମୁଣ୍ଡରେ ସାମ୍ପୁ ଲଗାଉଛୁ ଟିକେ ତାକୁ ଇଂଲିଶରେ କଣ କହିବା ମାନେ ଏଗୁଡା ସବୁ ଆମେ ଡେଲି କାମ ରାଇଟ୍ ସକାଳୁ ଉଠିଲେ ଏସବୁ କାମ କରୁଛୁ ଏଇ ଯୋଉ ବ୍ରସ୍ କରୁଛୁ ଏର ଯୋଉ ଡିଟେଲ୍ସ କାମ ହେଲା କି ଗାଧେଇଲା ବେଳକୁ ଆପଣ ଯୋଉ ଡିଟେଲ୍ସ ତାକୁ ସବୁ ଇଂଲିଶରେ କଣ କହିବା ଚାଲନ୍ତୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବେ କଣ କହିଲେ ଗାଇଜ୍ ଡେଲି ଆକ୍ଟିଭିଟିରେ ଆପଣମାନେ ଖାଲି କହିଦେଉଛନ୍ତି ଆଇ ଟେକ୍ ବାଥ୍ ଆଇ ବ୍ରସ୍ ମାଇ ଟିଥ୍ ବଟ୍ ତା ଭିତର ଆକ୍ସନ୍ ଗୁଡାକ ଟିକେ ଶିଖିଲେ ଆଉ ଟିକେ ମଜା ଲାଗିବ ଜାଣିବା ଆଟ୍ଲିଷ୍ଟ କେମିତି ହଉଛି ଗାଇଜ୍ ଆଇ ବ୍ରସ୍ ମାଇ ଟିଥ୍ ତା ମାନେ ମୁଁ ବ୍ରସ୍ କରେ ବଟ୍ ତା ପୂର୍ବରୁ ମାନେ କଲାର ଆକ୍ଟିଭିଟିଟା କଣ ଆଇ ପୁଟ୍ ପେଷ୍ଟ ଅନ୍ ଦ ବ୍ରସ୍ ଆପଣ କଣ କହୁଛନ୍ତି ପେଷ୍ଟ ଲଗଉଛନ୍ତି
and start brushing. ଆପଣ ପେଷ୍ଟ ଲଗଉଛନ୍ତି ତାପରେ ବ୍ରଶ କରୁଛନ୍ତି, ସିମ୍ପଲ ଲେଖା ହେଇଛି. ଆଇ ରିଞ୍ଜ ମାଇ ମାଉଥ, କୁଳୁକୁଳି କରିବା, ଦାଟ୍ସ କଲ ଗଗ୍ଲିଂ. ଏଇଟା ଗଗ୍ଲିଂ, ଏଇଟା ରିଞ୍ଜ. ସେଇଟା ତ ବହୁତ ପିଲା କନଫ୍ୟୁଜ ହେଇଯାନ୍ତି. ସେଟା ଯୋଉ କୁଳୁକୁଳି କରିବାକୁ ଇଂଲିଶରେ କଣ କହିବେ, ରିଞ୍ଜ ମାଇ ମାଉଥ. ଆଇ ଟେକ୍ 3 minutes ଟୁ ବ୍ରଶ ମାଇ ଟିଥ, ଦୁଇ ତିନି ମିନିଟ ଲାଗେ. ତାପରେ ଆଇ ୱାଶ ମାଇ ଫେସ୍ ୱିଥ୍ କ୍ଲିନ୍ ୱାଟର, ମୁଁ ମୁହଁଟାକୁ ଧୁଏ ପାଣିରେ. ଆଇ ଆପ୍ଲାଏ ସ୍କ୍ରବ ଅନ୍ ମାଇ ଫେସ୍, ସ୍କ୍ରବ ମାନେ ବେଳେବେଳେ ଆପଣ ଯୋଉ ଫେସ୍ ୱାଶ୍ରେ ସକାଳୁ ସକାଳୁ ମୁହଁ ଘଷିକି ସଫା କରନ୍ତି, ସ୍କ୍ରବ କ୍ରିମ୍ ଆସୁଛି, ତ ସ୍କ୍ରବଟାକୁ ଆମ ମୁହଁରେ ଲଗାଏ ନା, ଏଇଟା ହବ ଆପ୍ଲାଏ ସ୍କ୍ରବ. ସେମିତି ଆପଣ ଯଦି ମୁଣ୍ଡରେ ତେଲ ସକାଳୁ ଲଗାଉଥିବେ, ଆଇ ଆପ୍ଲାଏ ଅଏଲ୍ ଅନ୍ ମାଇ ହେୟାର, ମାନେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କଣ ସେଥିରେ କରୁଛନ୍ତି, ବଟ୍ ଏକ୍ସପ୍ରେସନଟା ଜାଣିବା ଦରକାର. ତାପରେ ଆସିଲା, ତାପରେ ଆଇ ଗୋ ଟୁ ବାଥରୁମ୍ ଗାଧେଇବା ପାଇଁ, ଗାଧେଇବାର କଣ ସେକେଣ୍ଡ ସେଇଟା କରିଛି. ଆଚ୍ଛା, ଗାଧେଇବାକୁ ଗଲା, ଆପଣ ଯେତେବେଳେ ବାଥରୁମ୍ ଯାଉଛନ୍ତି, ବାଥରୁମ୍ ଯାଇକି କବାଟଟା ବନ୍ଦ କରିଦେଉଛନ୍ତି ଭିତରୁ, ତା କୁଣ୍ଡିଟା ଦେଇଦେଉଛନ୍ତି, ତାକୁ ଇଂଲିଶରେ କଣ କହିଲା, ଆଇ ବୋଲ୍ଟ ଦ ଡୋର. ଏଇଟା ସତରେ କିଛି ଖରାପ ହେଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି. ଆଜି ମୁଁ ବି କିଛି ଏକ୍ସପେରିମେଣ୍ଟ କରୁଥିଲି କିଛି ଜିନିଷ ଶିଖିବା ପାଇଁ, ତ ଏଇ ଜିନିଷଟା କାହିଁକି ମୋତେ ବଢିଆ ଜାଣିବାକୁ ପାଇଲି. ଏବଂ ଆପଣମାନେ ସତରେ ଖୁସି ହେବେ ଯେ କୁଣ୍ଡି ଲଗେଇବା ଇଂଲିଶ ହେଉଛି ବୋଲ୍ଟ ଦ ଡୋର, ମାନେ ଆମେ କୁଣ୍ଡି ମାନେ ବୁଝିପାରୁଛନ୍ତି, ଯୋଉ କ୍ଲିପ୍ଟା ଦେଇଦେଉଛନ୍ତି ଆପଣ ଭିତରକୁ ଗଲା ପରେ, ଦାଟ୍ସ କଲ୍ ବୋଲ୍ଟ. ମସ୍ତ ଲାଗୁଛି ନା ସତରେ, ଜେନେରାଲି କହିଲେ ମତେ ଲିଟର ଲାଗୁଛି ଏ ଭିଡିଓ ଗୁଡା ଭେରି ଇଫେକ୍ଟିଭ ୟାର. ସକାଳର ଗୋଟେ ଦୈନନ୍ଦିନ କାର୍ଯ୍ୟର ମୁଁ ଯେତିକି ଆଜି ଗୋଟେ ଫାଷ୍ଟ ଦିନରେ ଶିଖଉଛି, ସେଟା ମତେ ବି ଖୁସି ଲାଗୁଛି ଗୋଟେ ଶିଖିଲା ବେଳେ. ଏବଂ ଏଇ ଜିନିଷ ଗୁଡା ଜାଣିବା ଆବଶ୍ୟକ ଡେଲି, ଆଉ ଏଇ ଜିନିଷ କଲାବେଳକୁ ମୁଁ କହୁଛି ଗୋଟେ ଏକ୍ସଟ୍ରା କାମ କରିବି, ଏଇଟା ଇଂଲିଶ ଟିକେ କହିଦେବି, ଆଇ ବୋଲ୍ଡ ଦ ଡୋର, ମାନେ ଏପଟେ କ୍ଲିକ୍ ଲଗଉଥିବ ସେଆଡ଼େ କହୁଥିବା ଆଇ ବୋଲ୍ଡ ଦ ଡୋର, କହିଦେଲେ କଣ କି ମାନେ ଡେଲି ଆକ୍ସନଟା ରିପିଟ ହେଲା ମୁହଁରେ, ଏଇଟା ରିପିଟ ହେଲେ ମନ ଜଲ୍ଦି ହବ. ତାପରେ ଆଇ ଆପ୍ଲାଏ ସୋପ୍ ଅନ୍ ମାଇ ବଡି, ସାବୁନ ଲଗଉଛନ୍ତି ତାକୁ ଇଂଲିଶରେ କହିବା, ଆଇ ଆମ୍ ସୋପିଂ ଦ ବଡି, ଆଇ ଆପ୍ଲାଏ ସୋପ୍ ଅନ୍ ମାଇ ବଡି. ତାପରେ ଆସନ୍ତୁ ସେମିତି, ଆଇ ଆପ୍ଲାଏ ଶାମ୍ପୁ ଅନ୍ ମାଇ ହେୟାର, ଓ ସାର୍ ଆପ୍ଲାଏ କୁହାଯାଏ ସବୁ, ମୁଁ ଭାବିଥିଲି ଆଇ ଆମ୍ ଶାମ୍ପୁଙ୍ଗ ଦ ହେୟାର, ଶାମ୍ପୁଇଙ୍ଗ ଦ ହେୟାର, ଆଇ ଆପ୍ଲାଏ ଶାମ୍ପୁ ଅନ୍ ମାଇ ହେୟାର, ବଢିଆ ଏକ୍ସପ୍ରେସନ୍ ଥାଏ. ଆଇ ରିଞ୍ଜ ମାଇ ହେୟାର ଆଣ୍ଡ ବଡି, ରିଞ୍ଜ ମାନେ କଣ ଧୋଇବା, କୁଳୁକୁଳି କରିବା ବି ସେଠି ରିଞ୍ଜ ଥିଲା, ଏଠି ଯୋଉ ପାଣି ପକେଇ ଆପଣ ବଡିଟାକୁ ଧୋଉଛନ୍ତି, ଦାଟ୍ସ କଲ ଅଲସୋ ରିଞ୍ଜ. ଆଇ ଡ୍ରାଏ ମାଇ ବଡି ୱିଥ୍ ଅ ଟାୱେଲ, ଆପଣ ଦେହଟାକୁ ପୋଛୁଛନ୍ତି ନା, ଦାଟ୍ସ କଲ ଡ୍ରାଏ. ଭଲ ଜିନିଷ ଗୁଡା ସତରେ ଗୁଡା ଶିଖିବା କଥା, ହଁ ଶିଖିବା କଥା ନୁହଁ, ଯାଉଛନ୍ତି କୁଆଡେ ସରିନେବ, ଆଗକୁ ଟିକେ ଶିଖି ତାପରେ. ନା ଫ୍ରେଣ୍ଡ, ଯେତେବେଳେ ଆପଣ ବ୍ରଶ କରି ସାରି ମାନେ ଗାଧୁଆ ସରିଲାଣି, ଆମର ବ୍ରଶ ବି ସରିଗଲା, ଏଇକି ଆମେ ଚୁଟି କୁଣ୍ଡେଇବା, ତ ଚୁଟି କୁଣ୍ଡେଇବା ଗାଇଜ ଆପଣ ଯଦି ବେଳେବେଳେ ଦି ଭେରାଇଟିରେ କୁଣ୍ଡା ହଉଛି ଗାଇଜ, ଆପଣ ମାନେ ପାନିଆ ୟୁଜ୍ କରୁଛନ୍ତି, ବେଳେବେଳେ ବ୍ରଶ ୟୁଜ୍ କରୁଛନ୍ତି ରୋଲିଂ ବାଲା, ଯଦି ବ୍ରଶ ୟୁଜ୍ କରୁଛନ୍ତି ଆପଣ କହିବେ ଆଫ୍ଟର ଦାଟ ଆଇ ବ୍ରଶ ମାଇ ହେୟାର, ମାନେ ଏମିତି ବ୍ରଶ ନୁହେଁ ଯୋଉ ରାଉଣ୍ଡ ବାଲା ବ୍ରଶ, ଆପଣ ଜାଣିଥିବେ ଗର୍ଲସ ମାନେ ଜେନେରାଲି ୟୁଜ୍ କରନ୍ତି. ତାପରେ ଅରେଲ୍ସ ଆପଣ ଯଦି କମ୍ ହେୟାର କରୁଛନ୍ତି, ବ୍ୟବହାର କରୁଛନ୍ତି ଚୁଟି କୁଣ୍ଡିବା ପାଇଁ, ଆପଣ କହିବେ ଆଫ୍ଟର ଦାଟ ଆଇ କମ୍ ମାଇ ହେୟାର. ଅରେଲ୍ସ ଆପଣ ଯଦି ପଚାରିବାକୁ ଚାହୁଁଛନ୍ତି, ହାଉ ଡୁ ୟୁ ଡୁ ୟୋର ହେୟାର ଇନ୍ ଦ ମର୍ଣ୍ଣିଂ, ଆଉ ତମେ କେମିତି କୁଣ୍ଡାଓ ତମ ଚୁଟିକି ଓଡ଼ିଆରେ ଯୋଉ ବୁଝନ୍ତି, ଆଉ ତମେ କେମିତି ଚୁଟିଟାକୁ କୁଣ୍ଡାଓ ସକାଳେ, ତାକୁ ଇଂଲିଶ ସେକେଣ୍ଡ ପଚାରା, ହାଉ ଡୁ ୟୁ ଡୁ ୟୋର ହେୟାର ଇନ୍ ଦ ମର୍ଣ୍ଣିଂ, ଆଇ ପୁଟ୍ ଅନ୍ ମାଇ ଶର୍ଟ, ମୋତେ ଏଇଟା ହିଁ ଏଇଟା ସରିଗଲା ପରେ ଆଉ ପୁଟ୍ ଅନ୍ ମାନେ ଡ୍ରେସ୍ ପିନ୍ଧିବା ହିଁ, କୁଣ୍ଡା କୁଣ୍ଡି ସରିଗଲେ ଡ୍ରେସ୍ ପିନ୍ଧିବା, ଆଇ ପୁଟ୍ ଅନ୍ ମାଇ ଶର୍ଟ, ପୁଟ୍ ଅନ୍ ମାନେ କଣ ଶର୍ଟଟା ପିନ୍ଧିବା, ସେମିତି ହେଲେ ଆଇ ପୁଟ୍ ଅନ୍ ମାଇ ପ୍ୟାଣ୍ଟ, ଆଇ ପୁଟ୍ ଅନ୍ ମାଇ ବ୍ଲେଜର, ଅରେଲ୍ସ ଆପଣ କହିପାରିବେ ୱିୟର୍ ଏ ସର୍ଟ, ଆଇ ୱିୟର୍ ଏ ସର୍ଟ, ଆଇ ୱିୟର୍ ଏ ସର୍ଟ, ରୋଲ୍ ଅପ୍ ମାଇ ସ୍ଲିଭ, ନା ଏଇଟା ୟୋର୍ ନୁହଁ, ଏଇଟା ମାଇ ସ୍ଲିଭ, ୟୋର୍ କାହିଁକି ତୁମର କାହିଁକି ଆମର ମୋର ଭାଗରେ, ଆଇ ରୋଲ୍ ଅପ୍ ମାଇ ସ୍ଲିଭ, ସ୍ଲିଭ ମାନେ କଣ କହିଲେ ଏଇ ଗୁଡାକ, ଏଇ ଯୋଉ ଗୁଡାକ ରାଇଟ, ଆଉ କେମିତି ଯଦି ମୋଡ଼ିବା, ଦାଟ୍ ଇଜ୍ କଲ୍ ରୋଲ୍ ଅପ୍, ଜେନେରାଲି କିଛି ଲୋକ କଣ କରୁଥିଲେ ଫୁଲ୍ ସର୍ଟ ପିନ୍ଧିଥାନ୍ତି, ମୋଡ଼ି ବୁଡ଼ି ଯାଇ ନେଇ ଆସନ୍ତି, ରାଇଟ, ଦାଟ୍ସ କଲ୍ ରୋଲ୍ ଅପ୍, ଚେଞ୍ଜ ଏ ସର୍ଟ, ଓଭିୟସ୍ଲି ଆପଣ ଭାବୁଛନ୍ତି ସାର୍ଟଟା ପିନ୍ଧିଲା ପରେ ଆପଣ ଭଲ ଲାଗିଲାନି, ଆପଣ କଣ କହୁଛନ୍ତି, ଆଇ ଚେଞ୍ଜ ଦ ସର୍ଟ, ମୁଁ ସବୁଦିନ ଚେଞ୍ଜ କରେ, କରୁଥିବେ ଡିପେଣ୍ଡ କରିବା, ଯଦି ଆପଣଙ୍କ ମଲ୍ଟିପୁଲ୍ ସାର୍ଟ ଅଛି, ଆପଣ ସବୁ ଦେଖୁଛନ୍ତି ଆଜି ସୋମବାର କୋଉଟା ପିନ୍ଧିବା, ଦି ଚାରିଟା ସାର୍ଟ ଚେକ୍ କରୁଛନ୍ତି, ସେଇ ଜାଗାରେ ଆପଣ କହିବେ ଆଇ ଚେଞ୍ଜ ସର୍ଟ, ଟେକ୍ ୟୋର୍ ସର୍ଟ ଅଫ୍, ଆପଣ ଯେତେବେଳେ ସର୍ଟଟା ଖୋଲୁଛନ୍ତି, ମାନେ ଗୋଟେ ସାର୍ଟ ପିନ୍ଧିଲେ ଚେଞ୍ଜ କରିବା ସାର୍ଟ, ସୋ ଆଇ ଚେଞ୍ଜ ମାଇ ସର୍ଟ, ମୁଁ ସାର୍ଟଟା ଚେଞ୍ଜ କରେ, ତ ଚେଞ୍ଜ କଲାବେଳକୁ ସାର୍ଟଟା ଖୋଲିବେ ନା, ସେଇଟାକୁ ଇଂଲିଶ କଣ ହେଲା, ଟେକ୍ ଅଫ୍, ଏଇଟା ୟୋର୍ ଜାଗାରେ ଆପଣ ୟୋର୍ କଣ ଲେଖିବେ, ଟେକ୍
टेक योर शर्ट ऑफ और एल्स टेक माय शर्ट ऑफ आई टेक माय शर्ट ऑफ दैट मींस मो शर्टटा खोली दी तापर गए पॉप योर कॉलर योर जगह गाइस पॉप माय ईयर आई पॉप माय कॉलर सब योर लिख दी छी नहीं एडा माय होबो मुनीचा करजुआ आई एडा कोनला पॉप माय कॉलर एटा माने ए कॉलर माने एटा एंती सीधा कर दो एटा तो ब्लेजर अछि मोर शर्ट रे जो कॉलर टा को एटा उठै दिए दैट्स कॉल पॉप माय कॉलर जनरली यंगस्टर माने एटा बेसी करथि माने अपन माने यंग जदी देखु जों वीडियो जनरली हमर कॉलर टा उठै दिए दैट्स कॉल पॉप माय कॉलर टक इन माय शर्ट ऑफिस ऑफिस के फॉर्मल एनवायरनमेंट वाला हम शर्ट टा को इन करछु दैट्स कॉल टक इन माय शर्ट अथरा कथा मु त जानि छी गाइस এটা ডে ওয়ান মু গোটাই দিনে পুরা রাতি পর্যন্ত যাবি খালি সকাল ইভেন্ট স্টার্ট করছি আসন্তা কালি ভিডিওটা জমা মিস করিবেনি আজি ভিডিওটা নিশ্চিত বহুত হেল্প মত মু ভাবুছি গাইস রিয়েলি দিস ইজ এ ভেরি নাইস নিশ্চিত দেখিবে সাঙ্গ মানুষ শেয়ার করবে চ্যানেলটি সাবস্ক্রাইব করবে তো সাবস্ক্রাইব করবে কেমিতি ভিডিও লাগিলা কমেন্টে নিশ্চিত জানাবে রই পুরো গোটে নয়া ভিডিও নিয়ে আসে টিল দ্যাট টাইম